ତାଙ୍କ କଥା କଥା ଆମ କଥା କ'ଣ ବାଦାମ ଚୋପା ଯଦି ସରକାର ଆମ କଥାକୁ ନ ମାନିବେ ସିଏ ତାଙ୍କର ବହୁତ ଗୋଟେ ବୋକାମିର ପରିଚୟ ନିଜେ ଦେଇଦେବେ ସମୀର ରଞ୍ଜନ ଦାସ ସିଏ ଯଦି ଶିକ୍ଷାମନ୍ତ୍ରୀ ହେଇପାରୁଛନ୍ତି ତାହେଲେ ସମ୍ବିଧାନ କାହିଁକି ହେଇପାରିବନି ଆମ କ୍ୱାର୍ଟର ବେସିକ୍ର ଏକ୍ଜାମ୍ ହେଇଛି ତ ଆମ କ୍ୱାର୍ଟର ବେସିକ୍ର ମାର୍କ ଦିଆଯାଉ କାହିଁକି ନା ସବୁ କଲେଜରେ ସମାନ ପରିମାଣର ପଢା ହେଇନାହିଁ ତ ଆମେ କ'ଣ ପାଇଁ ଏକ୍ଜାମ୍ ଦେବୁ ଆଉ ଯେ କହୁଛନ୍ତି ଆମେ ସମାନ ପରିମାଣ ପଢା ହେଇଛି କି ଏକ୍ଜାମ୍ ଦେବୁ ତ ସବୁ କଲେଜରେ ଗୋଟେ ପ୍ରକାର ପଢା ହେଇନି ସବୁ କଲେଜରେ ଅଲଗା ଅଲଗା ବିଷୟ ପଢା ହେଇଛି ତ ସେଇ ବିଷୟରେ ଆମେ ଏକ୍ଜାମ୍ ଦେଇଛୁ ତ ସେଇ ବିଷୟରେ ଏକ୍ଜାମ୍ ନା ତ ଆମେ ଏକ୍ଜାମ୍ ଦେବୁ ତ ସବୁ ସବୁ ପଢା ହେଇନି ତ ଆମେ ଏକ୍ଜାମ୍ କେମିତି ଦେବୁ ସେଇଟା ସରକାର ବୁଝୁନାହାନ୍ତି କ'ଣ ପାଇଁ ନିଶ୍ଚିତ ଭାବେ ସରକାର ବୁଝୁନାହାନ୍ତି ଆପଣଙ୍କ ନିକଟରୁ ଜାଣିବାକୁ ଚାହିଁବେ ଆପଣ କୋଉ କଲେଜରୁ ଆସିଛନ୍ତି ତେବେ ଆପଣଙ୍କର ମୁଖ୍ୟ ଦାବି କାହିଁକି କ'ଣ ରହିଛି ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ୟୁନିଅନ୍ ତରଫରୁ ମୁଁ ଆସିଛି ମୋ ଘର ଏଇଠୁ 70 କିଲୋମିଟର ଦୂରରେ ତାପରେ ବି ମୁଁ ଏଠିକି ସରକାର ଆମ କଥାକୁ ଶୁଣୁନାହାନ୍ତି ଯଦି ନିର୍ବାଚନ ପୂର୍ବରୁ ଡିକ୍ଲେୟାର କରାଯାଏ ଏଇ ପ୍ରାର୍ଥୀ ଠିଆ ହେବେ ତା ଦୁଇ ମାସ ତଳର ଯଦି ନିର୍ବାଚନ ପାଇଁ ଏ ପ୍ରାର୍ଥୀ ଠିଆ ହେବେ ସେଟା ଯଦି ଆପଣ ତାଲିକା ଦେଇପାରୁଛନ୍ତି ତାହେଲେ ଆମକୁ 2 ବର୍ଷ ପୂର୍ବରୁ କହିବା କଥା ଆମେ କାହିଁକିନା କୋଭିଡ୍ ପିଲା ସେମାନେ ନୁହନ୍ତି ଆମେ ତାଙ୍କ କଥା କଥା ଆମ କଥା କ'ଣ ବାଦାମ ଚୋପା ଆନ୍ଦୋଳନକୁ ଯଦି ଆପଣଙ୍କ ସରକାର ଗ୍ରହଣ ନ କରନ୍ତି ତାହେଲେ ଆଗାମୀ ଦିନରେ ଆପଣ କ'ଣ କରିବେ ଟିକେ ରୁହ ମୁଁ କହିବାକୁ ଦିଅ ମତେ କ'ଣ କହୁଛି ଯଦି ସରକାର ଆମ କଥାକୁ ନ ମାନିବେ ସିଏ ତାଙ୍କର ବହୁତ ଗୋଟେ ବୋକାମିର ପରିଚୟ ନିଜେ ଦେଇଦେବେ ଗୋଟେ ବୋକା ବୋଲିକି ସିଏ ନିଜେ ବଣ୍ଡ ପେପରରେ ଯାଇପାରିବେ ଆପଣ ଯଦି ମୋ କ୍ୟାରିୟରକୁ ବର୍ବାଦ କରିଦେବେ ମୋ ଫଟୋ ନେଇକି ଯଦି ମୋ କ୍ୟାରିୟରକୁ ଗଭର୍ଣ୍ଣମେଣ୍ଟ ବର୍ବାଦ କରିଦେବେ ମୋର କିଛି ଫରକ ପଡ଼ିବନି ଗୋଟେ ସମ୍ବିଚ୍ଛେନା ଗନେ ହଜାରେ ସମୀର ରଞ୍ଜନ ଦାସ ସିଏ ଯଦି ଶିକ୍ଷାମନ୍ତ୍ରୀ ହେଇପାରୁଛନ୍ତି ତାହେଲେ ସମ୍ବିଚ୍ଛେନା କାହିଁକି ହେଇପାରିବନି ସମ୍ବିଚ୍ଛେନା ଯଦି ପ୍ଲସ୍ ଟୁ ଫେଲ୍ ହେଇକି ରହିବ ଘରେ କ'ଣ ପାଇଁ ଆମେ ଆପଣ କ'ଣ ଯାଉଛନ୍ତି ଆପଣ ଭଳିଆ ଶିକ୍ଷାମନ୍ତ୍ରୀ ଆମେ ବି ହେଇଯାଉ ଆମକୁ ପିଲା ଆସିକି ରାସ୍ତା ମଝିରେ ସମ୍ବିଚ୍ଛେନା ଆଏ ଆଏ ଏଇଟା ପକାନ୍ତୁ ଆପଣ ଭଳିଆ ଆମେ ମୂର୍ଖ ଆପଣ ଆମ କଥାକୁ ନ ମାନିଲେ କାଲି ରାଜରାସ୍ତାରେ ନିଆଁ ଜଳିବ ଆମର ଦାବି ରହୁଛି କି ଆମର ପ୍ଲସ୍ ଟୁ ଏକ୍ଜାମଟା କ୍ୟାନସଲ୍ ହଉ ଆମେ 2 ବର୍ଷ ହେଲା ପରୀକ୍ଷା କ'ଣ ଆମେ ଜାଣିନୁ 2 ବର୍ଷ ହେଲା ଆମେ ପରୀକ୍ଷା ଦେଇନାହୁଁ କେମିତି ଆମେ ପରୀକ୍ଷା ଦେବା ପ୍ଲସ୍ ଟୁ ଏକ୍ଜାମ୍ କ୍ୟାନସଲ୍ ହଉ ପାଠ କ'ଣ ପଢା ହେଇନି ସମୀର ଦାସ ନିଜେ 2 ମନ୍ଥରେ ପରୀକ୍ଷା ପଢିକି ପରୀକ୍ଷା ଦିଅନ୍ତୁ ଅନଲାଇନ୍ରେ ପଢିକି ପରୀକ୍ଷା ଦେଇକି ପାସ୍ କରିକି ଦେଖାନ୍ତୁ ପୁଣି ଆମେ କ୍ୱେଶ୍ଚେନ୍ ତିଆରି କରିବୁ ସିଏ ପରୀକ୍ଷା ଦେବେ ପାସ୍ କରିକି ଯାଇ ଦେଖିଲେ ଆମେ ବି ପରୀକ୍ଷା ଦେଇକି ଦେଖେଇବୁ।